କେତେ ରେଟ୍ ଅଛି? ଏଇଟା ରେଟ୍ ଅଛି ଆମର 60,000 ଅଛି। 60,000 ଆଜ୍ଞା। ଯେହେତୁ 18 ଗାଡ଼ି ଅଛି, ଆପଣ ଡାଉନ୍ ପେମେଣ୍ଟ ସେଇ 40-50,000 ଦେଲେ ବି ହେଇଯିବ। ଯେତେ ଷ୍ଟକ୍ ଅଛି କେତେ କମ୍ ଡିପ୍ରେ ହବ? ଗୋଟେ ଯେତିକି ଅଛି 30-40,000 ଦେଲେ ବି ଆମର ହେଇଯିବ। ଏ ଗାଡି ନୁହଁ, ଯେତିକି ଷ୍ଟକ୍ ଗାଡି ଅଛି, ଛୋଟ ଗାଡି ଯେଉଁଟା ଆପଣ ସେଇଟା ଫାଇନ୍। ନୋଭା ସ୍ପୋର୍ଟସ୍ ମାନୁଆଲ୍ ଅଛି, N8 ମଡ଼େଲ ଟପ୍ ମଡ଼େଲ। ଆପଣ ଯେତେ DRL ପାଉଛନ୍ତି, ଏଇଟା ଆପଣଙ୍କର 7-seater। ପେଟ୍ରୋଲ ମାଇଲେଜ୍ ଭଲ ଅଛି, ଗାଡ଼ି ଜମା ରନିଙ୍ଗ ହେଇଛି 14,000। ଯେଉଁଟା ଜେନୁଇନ୍ 14,000 ରନିଂ ହେଇଛି। ଭାଇ କ'ଣ ଅଛି? ଏଇଟା ଅଛି 2018 ମାର୍ଚ୍ଚର ଅଛି। 18 ମାର୍ଚ୍ଚ ଅଛି। 18 ରେଟ୍ କେତେ? ରେଟ୍ ଏଇଟା ଅଛି ଆମର 3,95,000। କଲେକ୍ସନ ଭରପୁର ହେଇଯାଇଛି, କ'ଣ ପାଇଁ? ଡିସେମ୍ବର ମାସ ସରିବ ଆଜ୍ଞା, ଲୋକମାନଙ୍କୁ ଭଲ ରେଟ୍ରେ ଭଲ ଗାଡ଼ି ଦିଆ ହବ ନା ନାଇଁ ଭାଇ? ଅଛି, ବଜେଟ୍ରେ ଅଛି ଗାଡ଼ି, ମାନେ କମ୍ରେ ବି ଚାହିଁଲେ କମ୍ରେ ଆପଣ ଭଲ ଗାଡ଼ି ପାଇବେ, ଅଧିକରେ ହେଲେ ବି ରିଫାଇନାନ୍ସ କରିକି ନେଇପାରିବେ। ଆଜି ଆମ ସାଙ୍ଗରେ ଅଛନ୍ତି ହାପେ, ଆମେ ଅଛୁ ଆର୍ଟି ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ହାପେ, ଏଥର ଲୋକମାନଙ୍କ ଯେଉଁ ପ୍ରାଇସିଂ ରଖୁଛନ୍ତି ଗାଡ଼ି, ଯେଉଁ ଆମର ପ୍ରାଇସିଂ ରହିଛି, ଲୋକମାନେ ଶୁଣି ହାପି ହେବେ ନା ନାହିଁ? ଶୁଣିକି ନିଶ୍ଚିତ ହାପି ହେବେ, ଆଉ ଗାଡ଼ି ଆସିକି ଆପଣ ନେବେ, ଫିଜିକାଲ ଦେଖିକି ଆଜ୍ଞା ପ୍ରାଇସିଂ କରିକି ନିଅନ୍ତୁ ଆପଣ ନିଶ୍ଚିତ। ଆପଣ ସବୁ କେତେଟା ଷ୍ଟକ୍ ଅଛି ଭାଇ? ଏବେ ଅଛି ଆମର 30+ ଗାଡ଼ି ଅଛି। 30+ ଗାଡ଼ି ଅଛି, ବାଟଟା କହିଦିନ କେମିତି ଆସିବ? ବାଟ ଆମର ଏଇଟା ହେଉଛି ଏକା ଆମର ପାର୍କ, ଜୟଦେବ ବିହାର ଏକା ଆମର ପାର୍କ, ଆପଣ ଜାଣିଥିବେ। ସେଇ ପାଖକୁ ଆସିକି ଆମର କିବା ରେଷ୍ଟୁରାଣ୍ଟ ଅଛି, କିବା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ରେ ଆପଣ ଆର୍ଟି ମୋଟର୍ସ ପାଇଯିବେ। ନହେଲେ ମ୍ୟାପ୍ରେ ହଉ କି ଆମକୁ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ମାଗିଲେ ଆମେ ଡାଇରେକ୍ଟ ପଠେଇଦେବୁ, ଆପଣ ପାଇଯିବେ। ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡି ନମ୍ବର ଦିଆଯାଇଛି, ୱାର୍କିଂ ଡେରେ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଉ କିଛି ଦିନ ଭିତରେ ସରିଯିବ, 24 ଆସିବ ଆଜ୍ଞା। ହଁ, 24 ଆସିବ ଆଜ୍ଞା। ଆଉ ଆପଣ ଆସିକି ଦେଖିପାରିବେ, ରବିବାର ବି ଖୋଲା ରହୁଛି। ଖୋଲା ରହୁଛି, କେତେଟା କେତେଟା ଖୋଲା ରହୁଛି? ସକାଳୁ ଇଭିନିଂ ପର୍ଯ୍ୟନ୍ତ ଖୋଲା ଅଛି ଆମର। ଫାଷ୍ଟ ଗାଡ଼ି ଆମର ଷ୍ଟାର୍ଟ କରିବା ଟାଟା ନାନୋ ଗାଡ଼ି, ତା ପୂର୍ବରୁ ଯେମିତି କହିଲି ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି, ଚ୍ୟାନେଲ ଆମ ଚ୍ୟାନେଲ ନମ୍ବରରୁ ତଳେ ଅଛି, ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ନାନୋ କେଉଁ ମଡ଼େଲ ଅଛି ଏଇଟା? ଏଇଟା ଆମର ଅଛି ନାନୋ 2012 ଅଛି। ହଁ, ଗୋଟେ ଏଲେକ୍ସ ଏଲେକ୍ସ ଆଉ ପେଟ୍ରୋଲ ଆପଣ ଜାଣିଥିବେ, ଗାଡ଼ି ଏଇଟା ରନିଂ କମ୍ ହେଇଛି, ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଆଉ କମ୍ ବଜେଟ୍ ଯାହା ହେଉ ଦରକାର, ଏସି ଥିବା ଦରକାର, ପାୱାର ୱିଣ୍ଡୋ ଥିବା ଦରକାର, କମ୍ ବଜେଟ୍ ଯାହା ହେଉ। ଷ୍ଟେରିଂ ମାନୁଆଲ? ପାୱାର ଷ୍ଟେରିଂ। ଆଉ କେତେ ରେଟ୍ ଅଛି? ଏଇଟା ରେଟ୍ ଅଛି ଆମର 60,000 ଅଛି। 60,000 ଆଜ୍ଞା। ଇନ୍ସୁରାନ୍ସ ହେରିକା? ଇନ୍ସୁରାନ୍ସ ହେରିକା ଯାହା ନଥିଲେ ବି ଆମେ କରିକି ଦେବୁ। ସିଙ୍ଗିଲ୍ ଓନର? ସିଙ୍ଗିଲ୍ ଓନର। କି କେତେ ଚାଲ? 60,000 ଚାଲିଛି। 60,000 ମାଇଲେଜ୍ କେତେ? ମାଇଲେଜ୍ 16-18 ଭିତରେ। ଏସି ମଡ଼େଲ ନା ନନ୍ ଏସି? ଏସି ମଡ଼େଲ। ଏସି କାମ କରୁଛି ଆଜ୍ଞା। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ? କ୍ୟାସ୍ରେ ନେବେ। କେତେ ସମୟ କ୍ୟାସ୍ରେ ଭାଇ ଗାଡ଼ି ଛାଡ଼ିଦେବେ? ଅଧଘଣ୍ଟା ଭିତରେ ଗାଡ଼ି ନେଇଯିବେ। ଅଧଘଣ୍ଟା ଭିତରେ ଆଜ୍ଞା। ନାଇଁ କି ଓନରସିପ୍ କେତେ ଲାଗିବ? ଓନରସିପ୍ ମ୍ୟାକ୍ସିମମ୍ 15 ଭିତରେ ଆମେ ଟାଇମ୍ ନେଇକି କରୁ। 15 ହେବ ନା ଆଜ୍ଞା। ଏଠି ଅଡି Q3 ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଆମର ଅଛି। ଡିଜେଲ ଅଟୋମେଟିକ୍? ଡିଜେଲ ଅଟୋମେଟିକ୍ 2014 ଅଛି। 14 ମଡ଼େଲ୍ଟା ସେକେଣ୍ଡ ଓନର ଚାଲିଛି। କେତେ ଚାଲିଛି ଏଇଟା? 75,000 ପାଖାପାଖି ଚାଲିଛି। ହଁ, ଗାଡ଼ି ସର୍ଭିସିଂ ହେଇକି ଅଛି। ହଁ, ଯିଏ ବି ନେବେ ଡାଇରେକ୍ଟ ଚଲେଇବେ। ସବୁ ସବୁ ଟାଇମ୍ ଟୁ ଟାଇମ୍ ଅପଡେଟ୍, ଯାହାର ତାର ପିରିଡ଼ିକାଲ ସର୍ଭିସିଂ ଯୋଉଟା ୱାଣ୍ଟିଂ ଥାଏ ସବୁ ହେଇକି ଅଛି। କ୍ଲଚ୍ ପ୍ଲେଟ୍ ଭଲ ଅଛି? କ୍ଲଚ୍ ପ୍ଲେଟ୍ ଭଲ ଅଛି। କେତେ ରେଟ୍ ଅଛି ଏଇଟା? ପ୍ରାଇସିଂ ଆମର ଅଛି 11,50,000 ଅଛି। 11,50,000 14 ସେକେଣ୍ଡ ଓନର Q3 ଆଜ୍ଞା। ଫାଇନାନ୍ସ କେତେ ହବ? ଫାଇନାନ୍ସ ଏହା ଉପରେ ଆପଣଙ୍କୁ 7,00,000 ଭଳିଆ ହେଇଯିବ, 6-7,00,000 ଭଳିଆ। ଏବେ ଯେତିକି ଷ୍ଟକ୍ ଅଛି କେତେ କମ୍ ଡିପ୍ରେ ଗୋଟେ ଗାଡ଼ି ହବ ଭାଇ? କମ୍ ଡିପ୍ରେ ତ ଆମର 50,000 ଏବେ ରିସେଣ୍ଟ ଗୋଟେ 16 ଅଲ୍ଟୋ କେଟେ ନେଇକି ଗଲେ ଆଜ୍ଞା। ଆହୁରି ବି ଅଛି ଆମର ଗାଡ଼ି, ଆପଣ ଯେଉଁଟା ଆମେ ଭିଡ଼ିଓରେ ଦେଖିବା କମ୍ ଡିପ୍ ଦେଲେ ବି ହେଇଯିବ। ଡିଜେଲ ଭରନା ଦରକାର, ହ୍ୱାଇଟ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି 34-81। ଆଉ ଗାଡ଼ି ଆମର ଏଇଟା ମାନୁଆଲ ଅଛି? ଏଇଟା ମାନୁଆଲ ଅଛି, 1.6 SX ଅଛି, ମାନେ ଟପ୍ ମଡ଼େଲ ଡିଜେଲ ଅଛି। ଆଉ ଗାଡ଼ି କେବେ କାର ଥିଲା? 2015 ସିଙ୍ଗିଲ୍ ଓନର। ସିଙ୍ଗିଲ୍ ଓନର ଭାଇ କେତେ ଚଲେଇଛନ୍ତି? ସିଙ୍ଗିଲ୍ ଓନର 80,000 ପାଖାପାଖି ଚାଲିଛି। ମାଇଲେଜ୍ କେତେ ହେଉଛି? ମାଇଲେଜ୍ ଏହାର 17-18 ଖର୍ଚ୍ଚ ଚଲେଇବା ଉପରେ ଡିପେଣ୍ଡ କରୁଛି, କିନ୍ତୁ 17-18 କମ୍ପଲସରି। କ୍ଲଚ୍ ପ୍ଲେଟ୍ ହେରିକା ସେଗୁଡ଼ା ସବୁ ଓକେ ଅଛି, ମେକାନିକାଲ୍ରେ କିଛି ଇସ୍ୟୁ ନାହିଁ କି ଇଲେକ୍ଟ୍ରିକାଲ୍ରେ କିଛି ସେମିତି ଇଏ ନାହିଁ। କେତେ ରେଟ୍ ରଖୁଛନ୍ତି? ଏଇଟା ଅଛି 5,40,000। 15 ଫାଷ୍ଟ ଓନର ନା ଆଜ୍ଞା? ଡିଜେଲ ଟପ୍ ମଡ଼େଲ? ଡିଜେଲ ଟପ୍ ମଡ଼େଲ। କେତେ ଡିପି ଲାଗିବ? ଡିପି ଏଥିରେ 1.5 ଭଳିଆ ଲାଗିଯିବ। ଫାଇନାନ୍ସ କେତେ ସମୟ ଲାଗୁଛି କରିବା ପାଇଁ? ଫାଇନାନ୍ସ ଆମର ପ୍ରୋଫାଇଲ୍ ଦେଖିକି ଦରକାର ପଡ଼ିଲେ ଆମ 2 ଦିନରେ ବି ଗାଡ଼ି ଡେଲିଭରି ଦେଉଛୁ, ଦରକାର ପଡ଼ିଲେ ସପ୍ତାହେ ବି ଲାଗିଯାଉଛି। ପ୍ରୋଫାଇଲ୍ ଦେଖିକି ଆମର ଆସିକି କଥା ହୁଅନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି? ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରିକ୍ୱାୟାରମେଣ୍ଟ କ'ଣ ରହୁଛି ତାଙ୍କୁ କହିଲେ ବି ସେ ଗାଡ଼ି ଆପଣଙ୍କୁ ସେଇ ହିସାବରେ ପ୍ରୋଭାଇଡ଼୍ ବି କରିଦେବେ। ସବୁ ପ୍ରକାର ଗାଡ଼ି ଭେରାଇଟି ରହୁଛି, ଆପଣଙ୍କୁ ଟିକେ ସମୟ ଦେଇ ଦେଖିବାକୁ ପଡ଼ିବ।
ଆଉ ଆପଣଙ୍କର ନିରୀକ୍ଷିକି ଦେଖିବାକୁ ପଡ଼ିବ ଯେ ଗାଡ଼ି କଣ୍ଡିସନ କେମିତି ଅଛି, ତାପରେ ଆଗକୁ ପ୍ରୋସିଡ଼ କରିପାରିବେ, ଏକ୍ସଚେଞ୍ଜ ହେଉଛି, ଏକ୍ସଚେଞ୍ଜ ବି ହେଉଛି, ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ, ସେମ୍ ଡେଟ୍ରେ ନେଇ ହେବ, ଗାଡ଼ି ଆମେ ଦେଖିବୁ ଫିଜିକାଲି, ଯଦି ଲୋନ୍ ଓନର ଆସିଥିବା ଦରକାର ନାଇଁ, ଓନର ଆସିଥିବା ପେପର ସବୁ ଆଣିଥିବା ଦରକାର, ଡିଜେଲର ଆପଣଙ୍କର ରହିଗଲା ଭରନା, ଏଠି ତା ସାମ୍ନାରେ ଆସିକି ନୂଆ ଫ୍ରେଶ୍ ଆସିକି ପହଞ୍ଚିଛି ନା, ନୂଆ ସ୍ପୋର୍ଟ ମହିନ୍ଦ୍ରାର, ଆଉ ଏଇଟା ଗାଡ଼ି କେଉଁ ମସିହାର ଅଛି, ଏଇଟା ଆମର ଅଛି 2016 ଲାଷ୍ଟର ଅଛି, 17 କହିଲେ ବି ଚଳିବ, ଯେଉଁଟାକି ନୂଭ ସ୍ପୋର୍ଟସ ମାନୁଆଲ ଅଛି, N8 ମଡ଼େଲ ଟପ୍ ମଡ଼େଲ, ଆପଣ ସେଥିରେ DRL ପାଉଛନ୍ତି, ସେଭେନ୍ ସିଟର ହେଉଛି, ଏଇଟା ଆପଣଙ୍କର 7 seater, ଆଉ 16ର ନା ଆଜ୍ଞା, କେତେ ଚାଲିଛି ଏଇଟା ଚାଲିଛି ଆମର ସେଇ 70,000 ପାଖାପାଖି ଚାଲିଛି, ଯେଉଁଟାକି MOK ଇଞ୍ଜିନ୍ ଆପଣ ପାଇଯିବେ, D75, ଏଇଟା D75 ଆପଣ ମାଇଲେଜ୍ ବି ଆପଣଙ୍କୁ ଭଲ ରହିବ, କେତେ ଆସିବ ସେଇ 17 ଭଳିଆ ରହିବ, ଆପଣ ଗୋଟେ 7 seater ଗାଡ଼ି 17 ଭଳିଆ ଦେଲା, ଯେଉଁଟା K100 ଆସିକି ଯେଉଁ ଇଞ୍ଜିନ୍ଟା ଆଜ୍ଞା, ଆଉ ଗାଡ଼ି ଭଲ ଅଛି, ଭଲ ଅଛି, ରଷ୍ଟିଂ କିଛି ନାହିଁ, ଆସିକି ଫିଜିକାଲ ଦେଖିପାରିବେ, ଗାଡ଼ି ପୁରା ଅରିଜିନାଲ ପେଣ୍ଟ ଅଛି, ରିପେଣ୍ଟେଡ଼ ବି ବେଶୀ କିଛି ନାହିଁ, 7 seater କହିବା ଯେ ଛୋଟ ଛୁଆ ବସିପାରିବେ ପଛରେ ଆରାମସେ, ଆରାମସେ ବଡ଼ ଇଏ ବି ବସିପାରିବେ, କାହିଁକିନା ଆପଣଙ୍କର ମାନେ ହାଇଟ୍ ଅଛି, ହାଇଟ୍ ଅଛି, ଆଉ ଗାଡ଼ି ଏକ୍ସଟ୍ରା ଖର୍ଚ୍ଚ କିଛି ଭାଇ, ଏକ୍ସଟ୍ରା ଖର୍ଚ୍ଚ କିଛି ସେରିଆ ସବୁ ଭଲ ଅଛି, କିଛି ସବୁ କେତେ ରେଟ୍ କହିଲେ ଭାଇ, ଏଇଟା ଆମର ଅଛି 520,000 ଅଛି, 520,000 ଆଜ୍ଞା, ଫାଇନାନ୍ସ କେତେ ହେବ, ଫାଇନାନ୍ସ ୟା ଉପରେ ହେଇଯିବ ସେଇ 3,500 ଭଳିଆ ହେଇଯିବ, ଇନ୍ସୁରାନ୍ସ କଥାଟା ଭାଇ ଗାଡ଼ି ଫାଇନାଲ ହେଲା ବେଳେ କଥା, ଫାଇନାଲ ହେଇସାରିଲା ପରେ ଆମେ କଥା ହେବୁ, କାହିଁକିନା ଯେଉଁଟା ଆମର ଇନ୍ସୁରାନ୍ସ ଥାଏ ତ ସେଇଟା ଫାର୍ଷ୍ଟ ପାର୍ଟି ଯଦି ଥିବ ତ ଭଲ କଥା, ସେଇଟା କଷ୍ଟମର ପାଇଁ, ଯଦି ନଥାଏ ଆମେ ଥାର୍ଡ଼ ପାର୍ଟି ଦେବୁ, ବାକି ରେଷ୍ଟ ଆମେଣ୍ଟ କଷ୍ଟମର ଦେବେ, ତା ପାଖରେ ଆମର ଆସିଲା ଆହୁରି ହୁଣ୍ଡା ସିଟି ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି 5606 ଆଜ୍ଞା, ଏଇଟା ଗାଡ଼ି ଆମର VSB କ'ଣ ଅଛି, ଏଇଟା ଆମର ଅଛି ଭି ମଡ଼େଲ ଅଛି, ଗାଡ଼ି ଭି ମଡ଼େଲ ଅଛି, ଗାଡ଼ି କ'ଣ ପେଟ୍ରୋଲ ଆଇଡ଼ିଟେକ୍ ଡିଜେଲ ଅଛି, ଡିଜେଲ ହଁ, କେତେ ବର୍ଷ ହେଲାଣି ଏଇଟା, 2014 ଅଛି, 14 ଲାଷ୍ଟର ଅଛି ଆଜ୍ଞା, ଗାଡ଼ି ସେକେଣ୍ଡ ଓନର ଡିଜେଲରେ, କିନ୍ତୁ ମାନେ ପ୍ରାଇଭେଟ୍ ୟୁଜ୍ ହି ହେଉଥିଲା, ଚାଲିଛି କେତେ ରନିଂ ଅଛି ଏଇଟା 74,000 ମେଣ୍ଟେନ୍ ହେଇଥିଲା, ମେଣ୍ଟେନ୍ ହେଇଥିଲା, ଡିଜେଲ ହୁଣ୍ଡା ସିଟି କେତେ ଆସିବ ରେଟ୍, ଏଇଟା ପ୍ରାଇସ୍ ଆମେ ରଖିଛୁ 530,000 ନେଗୋସିଏସନ୍ ହେବ, ନେଗୋସିଏବଲ୍ ଅଛି, ପାଞ୍ଚ ତଳୁ ଖସିବ, ଖସିବ ଗାଡ଼ି ଆସି ଦେଖନ୍ତୁ, କଷ୍ଟମର ଯଦି କହିବେ ଯେ ଆମେ କିଛି ନେଇକି ଯାହା ଯାହା କାମ ରିକ୍ୱାୟାରମେଣ୍ଟ ଅଛି, ସେମିତି ତ ମେକାନିକାଲରେ କିଛି ନାହିଁ, ଆମର ଇନ୍ସୁରାନ୍ସରେ ଅଛି କି ଇଏରେ ଅଛି, କଷ୍ଟମର ସେଟା ରେଟ୍ ଫାଇନାଲାଇଜ୍ ହେଇସାରିଲା ପରେ ଆମେ 530 ନା ଆଜ୍ଞା, କେତେ ଫାଇନାନ୍ସ ହେବ, ଫାଇନାନ୍ସ ୟା ଉପରେ ଆରାମସେ ଆପଣଙ୍କୁ 3,500-4,000 ବି ହେଇଯିବ, ଆପଣଙ୍କୁ ପ୍ରୋଫାଇଲ୍ ଦେଖିଲା ପରେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ସେଇଟା ବିଭିନ୍ନ ମାନେ ବ୍ୟାଙ୍କର ଇଏ ହିସାବରେ ଆମେ କହିପାରିବୁ, ସ୍ଟାର୍ଟିଂ ତଥାପି ସେଇ 10.5-10.5 ପାଖରେ, ଆଉ ଆମର କହିବା ଭାଇ ଗାଡ଼ି ଇଞ୍ଜିନ୍ ଅଏଲ୍ରେ ଲୋକ ନେଇ ଚେଞ୍ଜ କରୁଛୁ ନା କ'ଣ ରହିଛି, ଆମେ କରିକି ବି ରଖିଛୁ ପ୍ରାୟ ଗାଡ଼ି ଯେଉଁଟାକୁ ମାଣ୍ଟିଂ ଥାଏ, ଆଉ କଷ୍ଟମର ଯଦି ବି ଫିଜିକାଲ ଦେଖିସାରିଲା ପରେ କହିବେ ନାଇଁ ଆମକୁ ଏଇଆ କାମ କରିଦିଅନ୍ତୁ, ତ ପ୍ରାଇସିଂ ହେଇସାରିଲା ପରେ ଆମେ କରିକି ସବୁ ରେଡ଼ି କରିଦେଉ, ଦେଖନ୍ତୁ ଫାଇନାନ୍ସ କଥା ହେଲା, ଗାଡ଼ି କଣ୍ଡିସନ ବିଷୟରେ ହେଲା, ସବୁ ଏଠି ଆସିଲା ପରେ ଜାଣିପାରିବେ, ଫିଜିକାଲି ଆପଣ ଆସିବେ ଗାଡ଼ି ଚଲେଇବେ, ମେକାନିକକୁ ଦେଖେଇବେ କି ଆପଣ ଯିଏ ସାଙ୍ଗସାଥି ଯିଏ ଭଲ ଟିକେ ଏ ବିଷୟରେ ନଲେଜ୍ ରଖନ୍ତୁ ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, କଥା ହୁଅନ୍ତୁ, ନିଜେ ଯଦି ଆପଣ ଜାଣିପାରୁନାହାନ୍ତି ଗାଡ଼ି ଉପରେ କି ଗାଡ଼ି କଣ୍ଡିସନ ଉପରେ, କାହା ଗୋଟେ ସାଙ୍ଗରେ ନେଇକି ଆସନ୍ତୁ, କାରଣ ଇଏ ଗୋଟେ ଜିନିଷ ହେଉଛି, ଆଉ ସେ ନଲେଜ୍ ଥିଲେ ହିଁ ଆପଣ ଯଦି ଗାଡ଼ି ଆପଣ ନେଇକି ଯାଉଛନ୍ତି ବାଛିକି ଆପଣଙ୍କ ପାଇଁ ବେଶୀ ଭଲ ରହିବ, ଆଉ ଗାଡ଼ି ଆମର ଯେଉଁ ଯେମିତି କଣ୍ଡିସନ ଅଛି କିଛି ଖର୍ଚ୍ଚ ନାହିଁ, ତେବେ ସେମିତି କିଛି ମାନେ ମେକାନିକାଲରେ ଆମେ କିଛି କହିବୁନି ଯେ କିଛି ବି ଖର୍ଚ୍ଚ ନାହିଁ, ଆଉ ଆପଣ ଗାଡ଼ି ଚଲେଇଲା ପରେ ଜାଣିପାରିବେ ଯେ ଆପଣ ସସ୍ପେନ୍ସନ୍ ହେଉ କି ଏଗୁଡ଼ା ସବୁ ଆପଣ ନିଜେ ଜାଣିପାରିବେ, ଆଉ ବାକି ରହିଲା ଗାଡ଼ିର ବଡି ଉପରେ ଆପଣ ଦେଖୁଛନ୍ତି ଯାହା ବି ରହୁଛି ନନ୍ ଆକ୍ସିଡେଣ୍ଟାଲ୍ ରହୁଛି, ଯେଉଁଟା ଛୋଟ ମୋଟ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ତା'ର ରହିବ, ଏଇଟା କଲର୍ କାମ ରହିବ କି ବଡି ଉପରେ ରହିବ, ରହିବ ସେଇଟା ଆପଣ ଦେଖିସାରିଲା ପରେ ଆମ ରେଟ୍ ଫାଇନାଲ୍ ହେଇସାରିଲା ପରେ ଆମେ କରିବୁ, କେବେ ଆପଣ ନେଇ କରୁଛନ୍ତି, ରେଡ୍ କଲର୍ K100 ଅଛି, K4 ନା K2 କ'ଣ ଅଛି, ଏଇଟା K4 ଅଛି, K4 ଗାଡ଼ି କେବେ କାର, ଏଇଟା 2018 ଅଛି, 18 ପେଟ୍ରୋଲ ମାନୁଆଲ, ମାନୁଆଲ ରନିଂ କେତେ ହେଇଛି ଭାଇ, ରନିଂ ସେଇ 75,000 ଭଳିଆ ଚାଲିଛି, ପେଟ୍ରୋଲ କେବି କେତେ ରେଟ୍ ଅଛି, ଏଇଟା ରେଟ୍ ଅଛି ଆମର 3,20,000 18 ଇଏ ମାଇଲେଜ୍ କେତେ ଆସିବ, ମାଇଲେଜ୍ 14-15 ଚଲେଇବା ଉପରେ ଡିପେଣ୍ଡ କରୁଛି, ସେ ଆପଣଙ୍କୁ ହାଇୱେରେ ଦେଖେଇ ପାରେ 17-18 ଭଳିଆ, 15-16 ଧରିକି ଚାଲନ୍ତୁ ଆଜ୍ଞା, ଗାଡ଼ି କିନ୍ତୁ ମଜବୁତ ଗାଡ଼ି ଛୋଟ ଗାଡ଼ି, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ରହିବ, 6 seater ଆପଣ ପାଇଯିବେ, ଦେଖନ୍ତୁ ଆମର କହିବା ଗିଅର୍ଟା ଡ୍ୟାସବୋର୍ଡରେ ଅଛି, ଡ୍ୟାସବୋର୍ଡ ଆଉ ମଝିରେ ଜଣେ ଗୋଟେ ଛୋଟ ପିଲା ବି ବସିପାରିବେ ଆରାମସେ, ଫାଇନାନ୍ସ କେତେ ହେବ, ଫାଇନାନ୍ସ ଏଇଟା 3,00,000 ଭଳିଆ ବି ହେଇଯିବ, ଆପଣଙ୍କ ପ୍ରୋଫାଇଲ୍ ଦେଲା ଆମେ କହିପାରୁ, ଯେହେତୁ 18 ଗାଡ଼ି ଅଛି ଆପଣ ଡାଉନ୍ ପେମେଣ୍ଟ ସେଇ 40-50,000 ଦେଲେ ବି ହେଇଯିବ, ଆଉ ଗୋଟେ କଥା ଦେଖନ୍ତୁ ପାଖାପାଖି ଇଅର ଗାଡ଼ି ଖୋଜୁଛନ୍ତି କମ୍ ବଜେଟ୍ ଭିତରେ, ପୁଣି ମହିନ୍ଦ୍ରାର ଏଇ ଗାଡ଼ି ଗୋଟିଏ ସିଙ୍ଗିଲ୍ ପିସ୍ ଅଛି, ଆଉ ଗୋଟେ ବି ଅଛି ଡିଜେଲ ମଡ଼େଲ ଅଛି, ଆଉ ଗୋଟେ ଅଛି, ହଁ 3-4 ବର୍ଷ ଖଣ୍ଡେ ଫଣ୍ଡିବ, ଆରାମସେ ହେଇଯିବ, 18 ଗାଡ଼ି ଅଛି, ଆରାମସେ ହେଇଯିବ, ଏପଟ ସାଇଡ଼୍ର ହ୍ୱାଇଟ୍ କଲର୍ K10 ସିଲଭର୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି 46-22 ଏଇଟା ଭାଇ କ'ଣ ଅଛି, 17 ଏଇଟା ଅଛି 2018 ମାର୍ଚ୍ଚରେ ଅଛି, 18 ମାର୍ଚ୍ଚ ଫାଷ୍ଟ ଓନର ଅଛି, ଜେନୁଇନ୍ ରନିଂ 55,000 ଗାଡ଼ି ଆପଣ
ଏଇଟା VXI ଅଛି VXI ମାନୁଆଲ ଅଛି ନା ମାନୁଆଲ ଗାଡ଼ି ରନିଂ କେତେ ଛୋଟ ରନିଂ ଏଇଟା 55,000 ହେଇଛି ସିଙ୍ଗିଲ ଓନର ସିଙ୍ଗିଲ ଓନର ଆକ୍ଚୁଆଲି ଭାଇ ମାଇଲେଜ କେତେ ଆସେ ମାଇଲେଜ ଯଦି ଆପଣ ଗାଡ଼ିରେ ଦେଖନ୍ତୁ ଯେହେତୁ 1000 CC ରହୁଛି ତ ଆପଣ ଯଦି ସିଟି ଭିତରେ ଯଦି ଦେଖିବେ ତାହେଲେ ସେଇ 17-18 ରହିବ ଆପଣଙ୍କୁ ହାଇୱେରେ ଦେଖେଇ ପାରେ 20 ଭଳିଆ କିନ୍ତୁ ଧରି ଚାଲନ୍ତୁ ସିଟି ଭିତରେ ସେଇ 17-18 ଆପଣ ଭାବନ୍ତୁ ଯେ 1000 CC ଇଞ୍ଜିନ୍ଟା ଆପଣ ଏଥିରେ ଯେଉଁ ଲାଗିଛି ପାଖାପାଖି ସେମ୍ କିନ୍ତୁ ଗାଡ଼ି ଟୁ ଗାଡ଼ି ମାଇଲେଜ ଭାରି ହେବ ଆଉ ପାୱାର ବି ଆପଣ ଭାରି ହେବ ଇଞ୍ଜିନ୍ ସେମ୍ ରହୁଛି ଟ୍ୟୁନିଂ ଅଲଗା ହେଇଥାଏ ଆରାମସେ ନେଇକି ଯାଇପାରିବେ କିଛି ସେଥିରେ ଇଏ ନାହିଁ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଆପଣ ଦେଖନ୍ତୁ ବହୁତ ଭଲ ଅଛି କେତେ ରେଟ୍ ଅଛି ଭାଇ ଏଇଟାର ପ୍ରାଇସ୍ ଆମେ ରଖିଛୁ 330,000 ୟା ପରେ ନେଗୋସିଏବୁଲ୍ ବି ଅଛି ଗାଡ଼ି ଆସିକି ଦେଖନ୍ତୁ କମ୍ ଡିପ୍ରେ ବି ହେଇଯିବ ଗାଡ଼ି ଗୋଟେ ଭଲ ବି ନେଇକି ଯାଇପାରିବେ ଅଧିକ ଲାଗୁନି ଭାଇ 330,000 ଦେଖନ୍ତୁ 18 ଆପଣ ଗାଡ଼ି କଣ୍ଡିସନ ହେଇଯାଉଛି ଗାଡ଼ିର ଯଦି କାମ ଥାନ୍ତା ହଁ ଆମେ କମ୍ରେ ଡାକିଥାନ୍ତୁ କି ନାହିଁ କଷ୍ଟମର୍ ନେଲେ କିଛି ପଇସା ଖର୍ଚ୍ଚ କରିବେ 330,000 ତା ଉପରେ ବି ନେଗୋସିଏବୁଲ୍ ମୁଁ କହିନି ଫାଇନାଲ୍ ପ୍ରାଇସ୍ 3 ଖସିବ ତଳକୁ 3 ଖସି ପାରିବନି ସେଟା କଷ୍ଟମର୍ ଆସନ୍ତୁ କିଏ କେଉଁ ଭଳିଆ ଦେଖୁଛନ୍ତି ଆପଣ ଇଞ୍ଜିନ୍ ଦେଖିଲେ କଷ୍ଟମର୍ ଟିକେ ବଡ଼ିରେ ଦେଖୁଛନ୍ତି ଯେ ବଡ଼ି ଆମର ଇଆଡ଼େ ଇଞ୍ଜିନ୍ କଣ୍ଡିସନ ଯାହା ଥାଉ କିନ୍ତୁ ବଡ଼ି ତାଙ୍କୁ ଭଲ ଦରକାର ନାଇଁ ସେଇଟା ଆପଣ ଓଲଟା ଜିନିଷଟା ସବୁ ମେନ୍ ହେଉଛି ବଡ଼ିରେ ଅଳ୍ପ ଖର୍ଚ୍ଚ ହେଇଯିବ ଇଞ୍ଜିନ୍ଟା ହେଇ କାମ ଥିଲେ ଅଧିକ ଖର୍ଚ୍ଚ ଲାଗିବ ଆଉ ଫାଇନାନ୍ସ 4-5 ବର୍ଷ ହେବ ଆରାମସେ ଆସିକି ଦେଖନ୍ତୁ ଭୁବନେଶ୍ୱର ଗାଡ଼ି ଅଛି ଆଉ ଫାଇନାନ୍ସ ସବୁ ଜିଲ୍ଲାରେ ହେବ ସବୁ ଓଡ଼ିଶାରେ ଯେଉଁଠୁ ବି ଆସିପାରିବ ହେଇଯିବ ନା ଏଠି ଆପଣଙ୍କର ଅଛି ଗ୍ରାଣ୍ଡ ଆଇଟେନ୍ ଏଇଟା ଭାଇ ଗୋଟେ ଫାଇନାଲ୍ ରେଟ୍ କରିଦେଲୁ ଲୋକ ଆସିକି ନେଇଯିବେ ଟୋଟାଲି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଏଇଟା 2019 ଅଛି ପୁରା ଫାଇନାଲ୍ ରେଟ୍ ଯେମିତି ଆଉ ମାନେ ଫାଇନାଲ୍ ପୁରା ପୁରା ଫାଇନାଲ୍ ଏଇଟା ହେଲେ ଆମର 4,60,000 ହେବ 4,60,000 କେବେ କରିଥିଲା ଏଇଟା 2019 ସ୍ପୋର୍ଟସ୍ ମଡ଼େଲ୍ ଅଛି ଗାଡ଼ି ଚାଲିଛି ଜମାରୁ 37,000 ଫାଷ୍ଟ ଓନର୍ ନାଇଁ ଆଉ ଗାଡ଼ି ଫାଇନାନ୍ସ କେତେ ହେବ 4,60,000 ଫାଇନାନ୍ସ ଆରାମସେ ହେଇଯିବ ଏଇଟା ଆପଣ 60-70,000 ଟଙ୍କା ଦେଲେ ବି ହେଇଯିବ 19 ଗାଡ଼ି 15-16 ହଁ ହୁଣ୍ଡାଇର ଗାଡ଼ି ପସନ୍ଦ ଆଉ ଗାଡ଼ି ବି ଆପଣଙ୍କର କହିବା ମେଜର୍ ସ୍କ୍ରାଚ୍ ବି କେଉଁଠି ନାହିଁ କି ଡେଣ୍ଟ ବି ନାହିଁ ଗାଡ଼ି ଆପଣ ନିଜେ ଆସିଲେ ଜାଣିପାରିବେ ଆଉ ଆପଣଙ୍କର ତ ସେଇ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ଆରାମସେ ହେଇଯିବ ଗାଡ଼ି ତଥାପି ଡେଲିଭରି ଦିନ ଭାଇ ଗାଡ଼ି କ'ଣ କ'ଣ କରୁଛନ୍ତି ଗାଡ଼ିରେ ଗାଡ଼ି ଆମର ୱାସିଂ ଆମର ତ ଗାଡ଼ି ଏଣ୍ଟ୍ରି ହେଲା ମାନେ ପଲିସି ହେଇକି ରହୁଛି ଆପଣ ନେଲା ବେଳକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ବାହାର ୱାସିଂ ଭିତର ଭ୍ୟାକ୍ୟୁମିଂ ଏଗୁଡ଼ା ସବୁ କରିକି ଦିଆହେଉଛି ଗ୍ରାଣ୍ଡ ଆଇଟେନ୍ ଆପଣ ଦେଖିଦେଲେ ତା ପାଖରେ ଭାଇ ଜାଣି କହୁଥିଲେ K100 ଅଛି ଏଥିରେ କିନ୍ତୁ ଗ୍ରୀନ୍ ତେଲ ପଡ଼ିବ ଡିଜେଲ ଡିଜେଲ ଅଛି ଏଇଟା କେଉଁ କେଉଁଟା ଗାଡ଼ି ଅଛି ଭାଇ ଏଇଟା ଆମର କେଉଁଝର କେଉଁଝର ଅଛି ନା 1077 ଗାଡ଼ି ଆମର K6 କ'ଣ ଅଛି ଏଇଟା K8 ଅଛି K8 କେବେକାର ଏଇଟା 16 ଅଛି 16 ଚାଲିଛି କେତେ ଭାଇ ଚାଲିଛି ଏଇଟା 57,000 ଫାଷ୍ଟ ଓନର ନା ଫାଷ୍ଟ ଓନର 3-cylinder ଡିଜେଲ ଇଞ୍ଜିନ୍ ହଁ ଆଉ ମାଇଲେଜ କେତେ ଆସୁଛି ମାଇଲେଜ 20-22 ଗ୍ୟାରେଣ୍ଟି ଆଉ ଗାଡ଼ି ଇଞ୍ଜିନ୍ ଭଲ ଅଛି ଇଞ୍ଜିନ୍ ବହୁତ ଭଲ ଇଞ୍ଜିନ୍ ଖର୍ଚ୍ଚ ଲିକେଜ୍ ଫିକେଜ୍ କିଛି ସେମିତି କିଛି ନାହିଁ ସାଉଣ୍ଡ ସାଉଣ୍ଡ ବହୁତ ଭଲ ଅଛି ସେଇଟା ଆମେ କହିଲେ କି ଆମେ ମାନେ ଭିଡ଼ିଓରେ ବି ଚାଲିଲେ ହେବନି ଫିଜିକାଲି ଆସିକି ଦେଖନ୍ତୁ ଥରେ ଟ୍ରାଏଲ୍ ନେଇକି ମୁଁ କହିପାରିବି ବହୁତ ଲୋକ ଏଇଠି ଭୁଲ କରନ୍ତି ସେମାନେ ଫୋନ୍ରେ କହିଛନ୍ତି ଭାଇ କେତେ ଟଙ୍କା ଫାଇନାଲ୍ କାରଣ ଗାଡ଼ି କଣ୍ଡିସନ୍ ନଦେଖିଲେ ଆପଣ ରେଟ୍ ଫାଇନାଲ୍ କରିପାରିବେନି ଜାଣିବେ କେମିତି କଣ୍ଡିସନ୍ ଗାଡ଼ି ତ ଘରେ ବସିକି ଜାଣିପାରିବେ ଚଲେଇଲେ ହିଁ ଜାଣିପାରିବେ କେତେ ରେଟ୍ ରଖିଛନ୍ତି ଏଇଟା ଆମର ଅଛି 360,000 ଅଛି 360 ଆପଣ ଭାବୁଛି 18 ସିଏ କହିଲେ କ'ଣ ପାଇଁ 320 ଆଜ୍ଞା ଏଇଟା କାହିଁ 360-16 ଫରକ ଅଛି ଯେହେତୁ ଏଇଟା ଟପ୍ ମଡ଼େଲ ଅଛି ଆଉ ଆପଣଙ୍କୁ ବହୁତ କିଛି ଫିଚର୍ ସେଥିରେ ରହିଛି ଆଉ ଡିଜେଲ ଅଛି ଯେଉଁଥିରେ ଡିଜେଲରେ ଆପଣ ମାଇଲେଜରେ କିଛି କୌଣସି ପ୍ରକାର କମ୍ପ୍ରୋମାଇଜ୍ ନାହିଁ ଯାହା ଆମେ କହିଛୁ ଆପଣ ନେଇକି ରିଭ୍ୟୁ ଦେଇପାରିବେ ଫାଇନାନ୍ସ ଭାଇ କେତେ ହେବ ଫାଇନାନ୍ସ ଏଇଟା ଆରାମସେ ହେଇଯିବ ସେଇ 60,000 ଭଳିଆ ଦେଲେ ଏବଂ ହେଡ଼ଲାଇଟ୍ କ୍ଲିନ୍ କରିକି ଦେବେ ଏଇଟା ଫଗ୍ ହେଇଯାଇଛି ଗାଡ଼ି ପଲିସି ହେଇକି ଏବେ ରିସେଣ୍ଟ ହେଇଛି ସେଥିପାଇଁ ଗାଡ଼ି ଯେତେବେଳେ ହେଡ଼ଲାଇଟ୍ କଣ୍ଟିନ୍ୟୁ ରହିବେ ସେ ଫଗ୍ଟା ଅଟୋମେଟିକ୍ ଯିବ ଆଲୋଇ ହରିକା ସବୁ ଅଛି ତା ପାଖରେ ଭିଟାର ବି ଡୁଆଲ୍ ଟୋନ୍ର ଅଛି VDI JDI କ'ଣ ଅଛି ଏଇଟା ଆମର JDI ପ୍ଲସ୍ ଅଛି JDI ପ୍ଲସ୍ କଟକ ଗାଡ଼ି 38-77 ଗାଡ଼ି ମାନୁଆଲ୍ ଅଛି ମାନୁଆଲ୍ ଅଛି କେବେକାର 16 ଲାଷ୍ଟର ଅଛି 16 ଲାଷ୍ଟର ନା 18 ଲେଖା ହେଇଛି 6,80,000 ହଁ 1.5-2 ଭଳିଆ ଦେଲେ ଯେତେ ଷ୍ଟକ୍ ଅଛି ଭାଇ କେତେ କମ୍ ଡିପ୍ରେ ହେବ ଗୋଟେ ଯେତିକି ଅଛି 30-40,000 ଦେଲେ ବି ଆମର ହେଇଯିବ ଏ ଗାଡ଼ି ନୁହଁ ଯେତିକି ଷ୍ଟକ୍ ଅଛି ଛୋଟ ଗାଡ଼ି ଯେଉଁଟା ଆପଣ ସେଇଟା ଫାଇନାନ୍ସ କରିକି ନେଇଯିବେ ଇଏ ଭାଇ 4-5,000 ଲାଗିବ ସର୍ଭିସିଂ କଷ୍ଟ ବାହାର ଗ୍ୟାରେଜ୍ ହଁ କମ୍ପାନୀରେ 8-9,000 ପାଖାପାଖି କମ୍ପାନୀରେ 6,500 ଟଙ୍କା ଭିତରେ ମେଜର ପ୍ରୋବ୍ଲେମ୍ କିଛି ନାହିଁ ତ ମେଜର ପ୍ରୋବ୍ଲେମ୍ କିଛି ନାହିଁ ଆଉ ପୁଣି ମେକାନିକ୍ ପାଖ ଗଲେ ବିଲ୍ ଦେଲେ ବା ଅସୁବିଧା ପୁଣି ସେ ଭାଇ ମନ କଷ୍ଟ ହେବ ଆପଣ ତ ନିଜେ ଜାଣିଥିବେ ଗୋଟେ ଆଉ ଯଦି ଲୋକ ଗୋଟେ ନେଇକି ଭାଇ ଗ୍ୟାରେଜରେ ଖର୍ଚ୍ଚ କରିବେ ସେ ନୂଆ ଗାଡ଼ି କାହିଁକି ଆଣିବ ଖୋଲା କଥା କହିଦେଉଛି ଆପଣ ଗ୍ୟାରେଜ ବାଲାଙ୍କୁ ଡାକିକି ଏଠି ଦେଖେଇ ଦିଅନ୍ତୁ ମେକାନିକ୍ ନେଇକି ଆସନ୍ତୁ ଯେହେତୁ ଆପଣଙ୍କୁ ଆଉ ଏତେ ଲମ୍ବା ବିଲ୍ ଆଉ ଦେଖିବାକୁ ପଡ଼ିବନି
ସବୁ ଜିନିଷ ଡିଟେଲ୍ ରହୁଛି, କିନ୍ତୁ ପଚାରିକି ବୁଝିକି ନେବା ଯାଇ ଯେଉଁଟା ଆପଣଙ୍କର ସବୁ ଜିନିଷ ପରୀକ୍ଷା କରିକି ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ ଗାଡି ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ, ରେଟ୍ ଉପରେ ନେଗୋସିଏସନ୍ ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଯେଉଁ ଫାଇନାନ୍ସ ଉପରେ ରହୁଛି ତା ଉପରେ ବି ନେଗୋସିଏସନ୍ ହେଉଛି କିଛିଟା ମାତ୍ରାରେ, ସେଇଟା ବି ଆପଣ କଥା ହେଇପାରିବେ। ତା ପାଖରେ ଆମର ବାଲେନ ଆସିଲା ହାରି ଡେଲ୍ଟା ନା କ'ଣ ଅଛି? ଡେଲ୍ଟା 2019 ଅଛି, ଏଇଟା ଆମର ଫାଷ୍ଟ ଓନର ଅଛି, ରନିଂ ଏଇଟା 52,000 ହେଇଛି। ଗାଡ଼ି ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 1,50,000 ଭଳିଆ ଦେଲେ ହେଇଯିବ, ଚାରି ବର୍ଷ ପ୍ଲସ୍ ଗାଡ଼ି ହେଲା ଜର ଚାଲିଛି, 52,000 ପେଟ୍ରୋଲ ମଡେଲଟା ଅଛି। ପେଟ୍ରୋଲରେ ବି ଆପଣଙ୍କୁ ମାଇଲେଜ୍ ସେଇ 18-20 ଦେଖେଇବେ, ଯେମିତି ଜାଣିଛନ୍ତି ସ୍ୱିଫ୍ଟର ଯାହା ମାଇଲେଜ୍ ଆର ସ୍ୱିଫ୍ଟ ଯେଉଁ ଇଞ୍ଜିନ୍ ଯାହା ସେମ୍ ଇଞ୍ଜିନ୍, କିନ୍ତୁ ଗାଡ଼ି ବଡି ହେଲେ ଟିକେ ପ୍ରିମିୟମ୍ ଫିଲ୍ ହେବ, ଇଣ୍ଟେରିୟର୍ ଅଲଗା ରହିବ। ଆଜ୍ଞା, କେତେ ଫାଇନାନ୍ସ ହେବ ଭାଇ? ଏଇଟା ଫାଇନାନ୍ସ ତଥାପି ସେଇ 500,000 ଭଳିଆ ହେଇଯିବ। ରେଟ୍ କେତେ କହିଲେ? 5,70,000 ଅଛି। 70,000 ଡିପି ହେଇଯିବ, ଇନ୍ସୁରାନ୍ସ ହେଲା 70,000-80,000 ଦେଲେ ବି ଡିପି ଆରାମସେ ହେଇଯିବ। 19 ଗାଡ଼ି ଅଛି, ମାନେ 4 ପ୍ଲସ୍ ହେଲା, ଆରାମସେ ଆପଣଙ୍କର 4.5-4.5 ପାଇଁ ହେଇଯିବ। ଇନ୍ସୁରାନ୍ସ ଅଛି ନା ସରିଗଲାଣି? ଇନ୍ସୁରାନ୍ସ ଏହାର ଫାଷ୍ଟ ପାର୍ଟି ଅଛି। ଆଉ ଆପଣଙ୍କ ଫୋର୍ଡ ଫିଗୋ ଆସ୍ପାୟାର ବ୍ଲୁ କଲର୍ରେ ଅଛି। ଆଜ୍ଞା, ଫିଗୋ ଆସ୍ପାୟାର ଆପଣ ଏବେ ବଢ଼ିଆ ରହୁଛି ନା? ଆଜ୍ଞା, ଡିମାଣ୍ଡ ବି ରହୁଛି, ଡିମାଣ୍ଡ ବି ରହୁଛି। ଅଗଲାଇଟ୍ ହରିକା ଲାଗିଛି, କେଉଁ ମଡ଼େଲ ଅଛି? ଟ୍ରେଣ୍ଡ ମଡ଼େଲଟା, ଟ୍ରେଣ୍ଡ ମଡ଼େଲ ଭିତରେ ଆପଣ ଦେଖିପାରୁଛନ୍ତି ଇଣ୍ଟେରିୟର ଟ୍ୟାନ୍ କଲର୍ ବଢ଼ିଆ ଦେଖାହେଉଛି। ଆଜ୍ଞା, ଆଉ ଗାଡ଼ି ଆପଣ ଦେଖୁନାହାନ୍ତି, ଟ୍ୟାନ୍ କଲର୍ ଥିଲେ ଆପଣ କ'ଣ ନା ଟିକେ ସ୍ପେସିୟସ୍ ଲାଗେ ଗାଡ଼ି ଭିତରଟା, ବ୍ଲାକ୍ କଲର୍ ଅପେକ୍ଷା ଟ୍ୟାନ୍ କଲର୍ ଆପଣ ସ୍ପେସିୟସ୍ ଲାଗିବ, ଗାଡ଼ି ବି ବଢ଼ିଆ ଲାଗିବ ଭିତର। ଗାଡ଼ି କେତେ ବର୍ଷର ଅଛି? ଗାଡ଼ି ଏଇଟା 2018 ଅଛି, ଗାଡ଼ି 16,000 ରନିଂ ହେଇଛି, ଜେନୁଇନ୍ ଫାଷ୍ଟ ଓନର, ଫାଷ୍ଟ ଓନର 16,000 ମାତ୍ର ରନିଂ। ଏଇଟା ପେଟ୍ରୋଲ ମଡ଼େଲ ଅଛି, ପେଟ୍ରୋଲ ମାଇଲେଜ୍ କେତେ ହେଉଛି? ପେଟ୍ରୋଲ 16-17 ପଳେଇ ଯାଉଛି, 17 ହେଉଛି, ହଁ ଆରାମସେ ଆସୁଛି। ଗାଡ଼ି କିନ୍ତୁ ଚଲେଇବା ପାଇଁ ଭଲ ଲାଗିବ, ଚଲେଇବା ପାଇଁ ବଢ଼ିଆ ଲାଗିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଅଛି, ଆପଣଙ୍କୁ ଫିଲ୍ ବି ସେମିତି ଦେବନି, ବଡି ଜର୍କିଂ ଏତେ ନାହିଁ। 18 ନା? 18 ରେଟ୍ କେତେ ଅଛି? ରେଟ୍ ଏଇଟା ଅଛି ଆମର 3,95,000। 3,50,000 କମ୍ପାନୀ ଥିଲେ କେତେ ଟଙ୍କା ହେଇଥାନ୍ତା? କମ୍ପାନୀ ଥିଲେ ଆମେ ନିଶ୍ଚିତ ଏହାକୁ 4,70,000-80,000 ଭଳିଆ ରଖିଥାନ୍ତୁ, ଯେହେତୁ 18-19 ଗାଡ଼ି ଆପଣ ଜାଣିଛନ୍ତି ଅଲଗା ସବୁ କମ୍ପାନୀର ସବୁ କେତେ ଟଙ୍କା ଲେଖାରେ ଡାକୁଛନ୍ତି। 3,95,000 ଫାଇନାନ୍ସ ହେବ ଏଇଟା? ଏଇଟା ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର 3 ପାଇଁ ହେଇଯିବ। 3 ଏକ୍ସଚେଞ୍ଜ କଲେ ଭାଇ ଭଲ ରେଟ୍ ମିଳିବ? ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ, ଡିପେଣ୍ଡ କରୁଛି ଗାଡ଼ି ଭାଲ୍ୟୁଏସନ୍ କରାନ୍ତୁ, ଯଦି ଗାଡ଼ି କଣ୍ଡିସନ୍ ସେଇଭଳିଆ ଥିବ ମାର୍କେଟ ରେଟ୍ ହିସାବରେ ଆପଣ ଯଦି ଠିକ୍ ରେଟ୍ ଲାଗିବ ଆଗକୁ ଏକ୍ସଚେଞ୍ଜ କରିବେ। ଏଠି ଡିଜେଲ ସ୍ୱିଫ୍ଟ ଅଛି, ଡୁଆଲ ଟୋନ୍ରେ ଅଛି, ଭିଡିଆଇ ନା? ଆଜ୍ଞା, ଆଉ ଗାଡ଼ି ଆମର କେବେକାର ଅଛି? 16-17 ଅଛି, 17 ଫାଷ୍ଟ ଓନର, ଫାଷ୍ଟ ସେକେଣ୍ଡ ଓନର ଅଛି। ରନିଂ କେତେ ହେଇଛି ଭାଇ? ରନିଂ ଏଇଟା ହେଇଛି ସେଇ 66,000 ଭଳିଆ। ଆଜ୍ଞା, ଆଉ ମାଇଲେଜ୍ କେତେ ଆଉଛି? ମାଇଲେଜ୍ ଏଇଟା 20। ଇଞ୍ଜିନ୍ ଖର୍ଚ୍ଚ କିଛି? ଇଞ୍ଜିନ୍ ଖର୍ଚ୍ଚ କିଛି, ବ୍ୟାକ୍ କମ୍ପ୍ରେସର କିଛି ବି ନାହିଁ, ଏଇଟା ଆମେ କହୁନୁ, ଆପଣ ଆସି ଚେକ୍ କରିପାରିବେ, ଗ୍ୟାରେଜ୍ ବାଲାକୁ ନେଇକି ଆସିକି ଏଠି ଦେଖେଇ ପାରିବେ। ଆଉ ଗାଡ଼ିରେ ବହୁତ କିଛି ଆଫ୍ଟର ମାର୍କେଟ୍ ଲାଗିଛି, ଯେଉଁଟା କମ୍ପାନୀ ଦେଉନଥିଲା, ଯେମିତିକି ହେଡ଼ଲାଇଟ୍ରେ ଆପଣଙ୍କର ବଲ୍ବ ଇଏ ହେଉ, ଆପଣଙ୍କର ଇଣ୍ଟେରିୟର ମ୍ୟୁଜିକ୍ ସିଷ୍ଟମ୍ ହେଉ, ଆଉ ବ୍ୟାକ୍ କ୍ୟାମେରା ହେଉ, ସେନ୍ସର ହେଉ। କେତେରେ ଦେବେ ଭାଇ 17 ଡିଜେଲ ସ୍ୱିଫ୍ଟ? ଏଇଟା ଆମେ 4,20,000 ଡାକୁଛୁ, ବାକି ଆପଣ ଏଠି ବସିକି ଗାଡ଼ି ଆସିକି ଦେଖିକି ଫିଜିକାଲ ବି ଦେଖିବେ। 17 4,20 4,20 ଫାଇନାନ୍ସ ହେବ? ଫାଇନାନ୍ସ ହେଇଯିବ, ଫାଇନାନ୍ସ 3,00,000 ଭଳିଆ ହେଇଯିବ ଭାଇ। ଆମ ପୁରୁଣା ଷ୍ଟକ୍ କହିବା ଭାଇ 3-4 ଖଣ୍ଡେ ଅଛି ବୋଧେ, 3-4 ଭାଇ ସ୍ପେଶାଲ ନେଗୋସିଏସନ୍ ହେବ? ସ୍ପେଶାଲ ନେଗୋସିଏସନ୍ ଦେଖନ୍ତୁ, ସେମିତି ଯେହେତୁ ଡିସେମ୍ବର ମାସ ସରୁଛି ଆମର, ସେମିତି ଯଦି ଗାଡ଼ି ଉପରେ କିଛି ଥାଆନ୍ତା ଆମେ କିଛି, ଯେହେତୁ ଦେଖନ୍ତୁ ଆମକୁ ତ ଏବେ ତ ମାର୍କେଟ ତ ଓପନ୍ ହେଇଗଲାଣି, ତ ଗାଡ଼ି ରେଟ୍ ବି ସେମିତି ହାଇରେ ଇଏ ହେଉଛି, କଷ୍ଟମର ବି ଆଉ ସେତେ ଏକ୍ସପେକ୍ଟେସନ୍ ରଖୁନାହାନ୍ତି, ଯେମିତି ଆଗରୁ କମ୍ ରଖୁଥିଲେ ଏବେ ଅଧିକ ରଖୁଛନ୍ତି, କାହିଁକିନା ତାଙ୍କୁ ବହୁତ କିଛି ଜାଗାରେ ତାଙ୍କୁ ଚେଞ୍ଜ ହେଲାଣି ନାଇଁ, ତ ଆମକୁ ବି ଦେଖୁଛୁ ଗାଡ଼ି ଯଦି ଭଲ ଅଛି ଆମକୁ ବି 2 ଅଧିକ ଦେଇକି ଆଣିବାକୁ ପଡ଼ୁଛି। ତା ପାଖରେ ଏଟିକା ଅଛି ପେଟ୍ରୋଲ, VXI ନା କ'ଣ ଅଛି? ଏଇଟା 2017 VXI ମଡ଼େଲ ଅଛି, ଫାଷ୍ଟ ଓନର। ଆଜ୍ଞା, ଆଉ ପେଟ୍ରୋଲ କେତେ ମାଇଲେଜ୍ ଯାଉଛି? ପେଟ୍ରୋଲରେ 15-16 ଭଳିଆ ଆସିବ। ଆଉ ଏଇଟା ଆମର ଗାଡ଼ି ଭାଇ ଚାଲିଛି କେତେ? ଏଇଟା ଆମର ଚାଲିଛି 62,000 ଚାଲିଛି, ଯେଉଁଟାକି ପ୍ରାଇଭେଟ୍ ୟୁଜ୍ ହେଇଥିଲା ଗାଡ଼ି, ଆଉ ପ୍ରାଇଭେଟ୍ ଓନର ହିଁ ୟୁଜ୍ କରିଥିଲେ, ଯାହା ଛୋଟ ମୋଟ ଆପଣ ଦେଖୁଛନ୍ତି ଏଇଟା ହେଡ଼ଲାଇଟ୍ ଏବେ ଆପଣଙ୍କୁ ଇଏ ହେଇଯାଇଛି, ସେଇଟା ଗାଡ଼ି ପ୍ରାଇସିଂ ହେଇସାରିଲା ପରେ ଆମେ ଏଥର ସିଙ୍ଗିଲ୍ ଓନର ନା? ହଁ, ଫାଷ୍ଟ ଓନର। କେତେ ଟଙ୍କା ଦେବେ ଭାଇ ଏଟିକା ପେଟ୍ରୋଲ? ଏଇଟା ଆମେ ପ୍ରାଇସିଂ ୟାକୁ ଡାକୁଛୁ 7,00,000 ୟା ଉପରେ ନେଗୋସିଏବୁଲ୍ ଅଛି, ଗାଡ଼ି ଆସି ଦେଖନ୍ତୁ, ଆଉ ଯାହା ବି ଛୋଟ ମୋଟ ଯାହା ବି କାମ ଥିବ ଗାଡ଼ି ଉପରେ ଆମେ କରିବୁ। 7,00,000 ଅଛି, କେତେ ଫାଇନାନ୍ସ ହେବ? ଫାଇନାନ୍ସ ୟା ଉପରେ ଆପଣଙ୍କୁ ଆରାମସେ 5,50,000 ଭଳିଆ ହେଇଯିବ, 5.5 ଆରାମସେ ହେଇଯିବ, 4 ଖଣ୍ଡେ ଫଣ୍ଡିଂ ହେବ ଆରାମସେ ହେଇଯିବ। 17 ଗାଡ଼ି ଅଛି, 4 ନହେଲେ ବି ଆମେ 3-3.5 କରିପାରୁ, ସେଇଟା ପ୍ରୋଫାଇଲ୍ ଦେଖିକି। ହୋଣ୍ଡା ଚାର୍ଜ ଦରକାର ପୁରା ମୋଡିଫାଏଡ୍ ଲାଇଟ୍ ସାଙ୍ଗରେ, ଆପଣଙ୍କୁ କିଛି ଦେଖିବାକୁ ପଡ଼ିବ, ମୋଡିଫିକେସନ୍ ଭିତରେ ବି ହେଇଛି, ଭିତରେ ବି ହେଇଛି, ବ୍ୟାକ୍ ଲାଇଟ୍ ବି ହେଇଛି, ହ୍ୱାଇଟ୍ କଲର୍ ଲକ୍ଷେ ଟଙ୍କା ପରେ, ମାନେ ଖାଲି ଆକ୍ସେସରିଜ୍ ଆଇଟମ୍ ଲାଗିଛି, ନିଜର ଟଚ୍ ଦେଇଛନ୍ତି ସେ ଓନର ଭାଇ। ଆଜ୍ଞା, ଆଉ ଗାଡ଼ି ଆମର କେତେ ବର୍ଷ ହେଲାଣି? ଗାଡ଼ି ଆମର 2016 ଅଛି, 16 ଲାଷ୍ଟର। ଆଜ୍ଞା, ଆଉ
ଏଇଟା ଆମର BX ମଡେଲ ଅଛି ପେଟ୍ରୋଲ ପେଟ୍ରୋଲ ଆଇବିଟେକ୍ CVT ସାଙ୍ଗରେ ଆଜ୍ଞା ପୁଣି ପେଡାଲ ସିଫ୍ଟର ସାଙ୍ଗରେ ଅଛି ଆଜ୍ଞା ଏ ମାଇଲେଜ କେତେ ଆସୁଛି ଭାଇ ମାଇଲେଜ ଆପଣଙ୍କୁ 16 ଭଳିଆ ରହିବ ଆପଣ ଯଦି ସ୍ମୁଥଲି ଚଲେଇବେ ନହେଲେ ତ ଆପଣ ଯଦି ସ୍ପୋର୍ଟସରେ ଚଲେଇବେ ତ ଇଏ ଚଲେଇବେ ଆପଣଙ୍କୁ 13-14 ହିଁ ଦେଖେଇବ ଗାଡ଼ି ସ୍ମୁଥ ଇଞ୍ଜିନକୁ ଆପଣ ଯଦି ସ୍ମୁଥରେ ଇଏ କରିବେ ଆପଣ ହଁ ହାଇୱେରେ ଅଛନ୍ତି ଗାଡ଼ି ମାଇଲେଜ୍ ଆପଣଙ୍କୁ ଅଟୋମେଟିକ୍ ଅଧିକ ହିଁ ଦେଖିବ ତ ସେତେବେଳେ ପେଡାଲ ସିଫ୍ଟ କି ଯାହା ବି ଇଏ କରିବ ଆଉ ଦେଖନ୍ତୁ ହୁଣ୍ଡା ଜାହାଜରେ ଆପଣଙ୍କୁ ଦରକାର ଅଟୋମେଟିକ୍ ପୁଣି ବଜେଟ୍ ଭିତରେ ଅଛି ଆପଣ ସିଙ୍ଗିଲ୍ ଓନର୍ ଅଛି ଭାଇ ଆଜ୍ଞା କେତେ ରେଟ୍ ଅଛି ଏଇଟା ଆମର ରେଟ୍ ଅଛି 4.5 lakh ତାପରେ ନେଗୋସିଏବୁଲ୍ ଅଛି ଫାଇନାନ୍ସ କେତେ ହବ 5 lakh ଟାୟାର ଏବେ ନ୍ୟୁ ପଡ଼ିଛି ଇନ୍ସୁରାନ୍ସ ଏବେ ରିସେଣ୍ଟ ଫାର୍ଷ୍ଟ ପାର୍ଟି ହେଇଛି ଫାଇନାନ୍ସ କେତେ ହବ ଫାଇନାନ୍ସ ଏଇଟା ଆମର ହେଇଯିବ 3 lakh 3.5 lakh ଭିତରେ ହେଇଯିବ 3 lakh ହେଇଯିବ ନା ଆରାମସେ ଆଉ ଗାଡ଼ି ଆପଣ ଗଲା ନା ତେଲ କେତେ ରହୁଛି ଆଜ୍ଞା ତେଲ ତେଲ ସେଇଟା କଷ୍ଟମର ଯଦି ଆମକୁ କହିବେ ଟାଙ୍କି ଫୁଲ୍ କରିବା ପାଇଁ ତ ଆମ ପ୍ରାଇସିଂରେ କରନ୍ତୁ କଷ୍ଟମର ତାହେଲେ ଆପଣ ସବୁ ସେଇଆ ଆମେ ଯାହା ଆମର ମାନେ ଆମର ଯାହା କମ୍ପଲସରୀ ଯୋଉଟା କାମ ଅଛି ସେଇଟା ଆମେ ସବୁ କରେଇକି ଛାଡ଼ୁ ସେ ଜାଣିକି ଯେଉଁ ବି ପ୍ରାଇସିଂରେ ହଉ ଆମେ କରେଇକି ସବୁ ଦେଉ ତା ପାଖରେ ଫୋର୍ଡ ଫିଗୋ ଅଛି ଆଉ ଆମର ଏଇଟା ଅଛି ODI ନମ୍ବର ଅଛି ଭୁବନେଶ୍ୱର ଗାଡ଼ି 7797 ଏଇଟା କ'ଣ ଭାଇ ପେଟ୍ରୋଲ ଡିଜେଲ ପେଟ୍ରୋଲ ପେଟ୍ରୋଲ ଅଛି ଗାଡ଼ି କେବେକାର ଏଇଟା ଆମର ଅଛି 2013 ଅଛି ପେଟ୍ରୋଲ ମାଇଲେଜ୍ ଭଲ ଆସିବ ପେଟ୍ରୋଲ ମାଇଲେଜ୍ ଭଲ ଆସିବ ଗାଡ଼ି ଜମା ରନିଙ୍ଗ ହେଇଛି 14,000 ଯେଉଁଟା ଜେନୁଇନ୍ 14,000 ରନିଙ୍ଗ ହେଇଛି ଆପଣ ଆସିକି ଥରେ ଦେଖିଦିଅନ୍ତୁ ଗାଡ଼ି ଆକ୍ଚୁଆଲି 14,000 ଚାଲିଛି ନା 70,000 ପରେ ଚାଲିଛି ସେଇଟା ଆପଣ ଆସିକି ଦେଖି ସାରିଲା ପରେ କହିପାରିବେ କନଫିଡେନ୍ସ ସାଙ୍ଗରେ କହୁଛନ୍ତି ଆଉ ଆପଣ ସୁଧାସୁଧି କରିଦିଅନ୍ତୁ ଦୟାକରି ବହୁତ ଲୋକ କ'ଣ ହୁଅନ୍ତି ନା ଚଲାନ୍ତିନି ଗାଡ଼ି ଥୋଇ ଦିଅନ୍ତି ଆଜ୍ଞା ଆଉ ଆପଣ ଏମିତି ବି ହୁଏ ଆକ୍ଚୁଆଲିରେ ହୁଏ ଆପଣ ଭାବନ୍ତିନି ଯେ କିନ୍ତୁ ବହୁତ ଜାଗାରେ ବି ଆମେ ଦେଖିଛେ ଏମିତି ହବାର ବହୁତ ବର୍ଷର ଗାଡ଼ି କିନ୍ତୁ କମ୍ ଚାଲିଥାଏ ଇଏ ଭାଇ ଆମର ରେଟ୍ କେତେ ଅଛି ଏଇଟା ଆମର ଅଛି 2,10,000 ଆମ୍ବିଏଣ୍ଟ ଅଛି ନା କ'ଣ ଅଛି ଏଇଟା ଅଛି ଟ୍ରେଣ୍ଡଟା ଅଛି ଟ୍ରେଣ୍ଡ ଆଜ୍ଞା 2,10 ଆଜ୍ଞା ଆପଣଙ୍କୁ ଏଥିରେ କିନ୍ତୁ ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ଏଗୁଡ଼ା ସବୁ ପାଇଯାଉଛନ୍ତି ପାୱାର ୱିଣ୍ଡୋ 4 ଯାକ ପାଇଯାଉଛନ୍ତି ଆଗରୁ ଭାଇ ଥିଲା ଏଇ ଦେଢ଼ ଲକ୍ଷ 70,000 ଥିଲା ବା 12 ଗାଡ଼ି ସେଇଟା ଡିଜେଲ ଥିଲା ତାର କଲର ଅଲଗା ଏଇଟା ଆପଣ କମ୍ ରନିଙ୍ଗରେ ପାଉଛନ୍ତି ପେଟ୍ରୋଲ ଅଛି ସେଇ ହିସାବରେ ରେଟ୍ ସବୁ ଡିପେଣ୍ଡ କରୁଛି ସେଇଥିରେ ନହେଲେ ତ କମ୍ପାନୀ ତାର ଭେରିଏଣ୍ଟ ରଖନ୍ତାନି ଏତେ 3-4 ଆଉ ODI ଗାଡ଼ି ଅଛି 12 ODI ଗାଡ଼ି ଅଛି ଫାଇନାନ୍ସ ବି ହବନି ଆଜ୍ଞା ହବନି ନା ଫାଇନାନ୍ସ ହବନି କ୍ୟାସ୍ ଦେଇକି ନେବେ ଆଉ ଆମର ବାଟଟା କହିଦେଉ ଭାଇ କେମିତି ବାଟ ଆମର ଏଇଟା ହେଲା ଜୟଦେବ ବିହାର ଏକା ଆମର ପାର୍କ ଅଛି ଏକା ଆମର ପାର୍କ ପାଖରେ କିନା କିଭା ରେଷ୍ଟୁରାଣ୍ଟ ତା ସାଇଡ଼ରେ ଆପଣ ଆର୍ଟି ମୋଟର୍ସ ପାଇଯିବେ ମାନେ ଆମର ମ୍ୟାପ୍ରେ ଆପଣ ଆର୍ଟି ମୋଟର୍ସ ସର୍ଚ୍ଚ କଲେ ବି ପାଇଯିବେ ହ୍ୱାଟ୍ସଆପ୍ରେ ଯଦି ଲୋକେସନ୍ ମାଗୁଛନ୍ତି ଆମେ ଡାଇରେକ୍ଟ ପଠେଇଦେବୁ ଆପଣ ଲୋକେସନ୍କୁ ଆସିପାରିବେ ପାଇବାକୁ ଅସୁବିଧା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ ଭାଇ ଲୋକାଲ ଟେଷ୍ଟ ଟାଇମ୍ ମିଳିବ ଟି ଆଜ୍ଞା କିନ୍ତୁ ସମୟ ଦେବାକୁ ପଡ଼ିବ ପର୍ଟିକୁଲାର ଗୋଟେ ଗାଡ଼ି କହିଲେ ଟେଷ୍ଟ ଆରାମସେ ଜଲ୍ଦି ବି ମିଳିଯିବ ଆପଣ ନହେଲେ ଆଗ ଫିଜିକାଲି ଦେଖନ୍ତୁ ଆପଣ ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ ଯଦି ଗ୍ୟାରେଜ୍ ହେଲେ ଡାକେରେଜ୍ ଦେଖନ୍ତୁ ଆପଣ ତ ଗାଡ଼ି ନେଉଛନ୍ତି ମାନେ ନିଶ୍ଚିତ ଟେଷ୍ଟ ଡ୍ରାଇଭ୍ ନେଇକି ହିଁ କରିବେ ତାପରେ ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଇନଷ୍ଟାଗ୍ରାମ ଆଡ଼ି ଦେଇ ଚ୍ୟାନେଲ୍କୁ ଫଲୋ କରିପାରିବେ ନୂଆବର୍ଷ ଆସୁଛି କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଆମର ଲିପୁ ଭାଇ ଆଉ ଆମର ଭାଇଙ୍କ ତରଫରୁ ଆଜ୍ଞା ଆମର ଓଡ଼ିଆ ଟେକ୍ଟିଭ୍ ସବସ୍କ୍ରାଇବର୍ ଆଉ ଭିୟର୍ସମାନଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରୁଛି ଆଉ ସମସ୍ତେ ଭଲରେ ରୁହନ୍ତୁ ସୁଖ ରୁହନ୍ତୁ ଖୁସିରେ ରୁହନ୍ତୁ ଶାନ୍ତିରେ ରୁହନ୍ତୁ ଆଉ ଗୋଟେ କଥା ହେଉଛି ଭଲ ରେଟ୍ରେ ଗୋଟେ ଭଲ ଗାଡ଼ି ପାଆନ୍ତୁ ଏତିକି ଆମର ପ୍ରାର୍ଥନା ରହିବ ଆଉ ଆମର ଚ୍ୟାନେଲ୍ ନମ୍ବର ତଳେ ଆସି କଥା ହେଇପାରେ ଆର୍ଟି ମୋଟର୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦିଆହେଇଛି ଆଉ ଆପଣ ରବିବାର ବି ଖୋଲା ରହୁଛି କେତେଟା କେତେଟା ଖୋଲା ରହୁଛି ଭାଇ ସକାଳେ ସେଇ 10:00 ସନ୍ଧ୍ୟା 5 ଦୂରରୁ ଆସୁଛନ୍ତି ଫୋନ୍ କରି ଆସିକି ପହଞ୍ଚିପାରେ ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସେପର୍ଯ୍ୟନ୍ତ ଆର୍ଟି ମୋଟର୍ସରୁ ହାପି ଭାଇ ଆମ ରହିଲା ଆପଣଙ୍କ ପାଖରେ ନମସ୍କାର